ମୁଁ ଫାଦର ପ୍ରଦୀପ ଚନ୍ଦ୍ର ନାୟକ, ଭଞ୍ଜନଗର ପ୍ୟାରିସର ପ୍ୟାରିସ୍ ପ୍ରିଷ୍ଟ। ଆଜି ଆମ ଭଞ୍ଜନଗର ପ୍ୟାରିସରେ ଫାଦର ମାର୍ଟିନ ଚିନ୍ତାମଣି ପରିଛା ତାଙ୍କର ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ଦଳକୁ ଆଣି ପ୍ରାର୍ଥନା ଶିଖେଇଲେ। ଆଉ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ନିଶ୍ଚୟ ଆମ ପାରିସନରମାନଙ୍କ ପାଇଁ ପ୍ରାର୍ଥନା କରିବାରେ ସହାୟକ ହେବ। ଆଉ ସେଇଥିପାଇଁ ଆମ ଭଞ୍ଜନଗର ପ୍ୟାରିସ ତରଫରୁ ମୁଁ ଫାଦର ମାର୍ଟିନ ଚିନ୍ତାମଣି ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦିଏ। ଆଉ ସେମାନଙ୍କର ମଧ୍ୟ ମୁଁ ଶୁଭକାମନା କରେ କି ସେମାନେ ଅନ୍ୟାନ୍ୟ ପ୍ୟାରିସକୁ ଯାଇ ଅଧିକରୁ ଅଧିକ ଏଇ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ପ୍ରାର୍ଥନା ଅନ୍ୟ ପ୍ୟାରିସ ଗୁଡ଼ାକରେ ମଧ୍ୟ ଶିଖେଇବେ। ମୁଁ ମଧ୍ୟ ବିଶପ ଶରତଚନ୍ଦ୍ର ନାୟକଙ୍କୁ ଧନ୍ୟବାଦ ଦିଏ, କାରଣ ତାଙ୍କ ନେତୃତ୍ୱରେ ସେ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଫାଦର ମାର୍ଟିନ ଚିନ୍ତାମଣିଙ୍କ ମାଧ୍ୟମରେ ପଠାଇଛନ୍ତି ଏବଂ ଆମ ପାରିସନରମାନଙ୍କୁ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କରୁଛନ୍ତି। ତେଣୁ ମୋଷ୍ଟ ଶରତଚନ୍ଦ୍ର ନାୟକଙ୍କୁ ମଧ୍ୟ ଧନ୍ୟବାଦ ଦିଏ। I am Sister Isabella of Sisters of Saint Joseph of Cluny. I thank Reverend Bishop Sarat Chandra Nayak for arranging this small Christian community in our parish, Bhanjanagar. And I am happy and I thank Father Martin Paricha and his team. They have given us very beautifully explained what is small Christian community, and they have given us how to conduct, how to pray with small Christian community. I thank you very much, Father Martin, for giving us this chance and making us aware of how to pray and how to read the Bible and how to get the reflection and share the reflection to one another with the small Christian community. Thank you very much for all that you have done to our parish, and we will practice it in our community. Thank you. ମୁଁ ହେଉଛି ଦୀପକ ନାୟକ। ମୁଁ ପାରିଶ ସେକ୍ରେଟାରୀ ଭାବରେ ଅଛି। ମୁଁ ଏଠି ଗତ ବର୍ଷ ଠାରୁ ନିଯୁକ୍ତି ହେଇକି ପାରିଶକୁ ଚଳାଉଅଛି। ଆଜିକାର ଯେଉଁ ପ୍ରୋଗ୍ରାମ୍ ହେଲା, ଯାହାକି ଆମର SCC, small Christian community, ଯାହାକି ଆମର ପରିଚାଳନା କରିଥିଲେ ଫାଦର ମାର୍ଟିନ, ବିଶପଙ୍କ ଜରିଆରେ ଯେଉଁ ସୁନ୍ଦର ଭାବରେ ସେ ଆମକୁ ଜଣାଇଥିଲେ ପ୍ରୋଗ୍ରାମଟି କରିବା, ପ୍ରତ୍ୟେକ ପାରିଶର ପ୍ରତ୍ୟେକ ଧର୍ମମଣ୍ଡଳୀ ଗୁଡ଼ାକୁ ବୁଲି ବୁଲି ସିଏ ଏପରି ଶିକ୍ଷା ଦେଉଥିଲେ। ଆଜି ମଧ୍ୟ ଆମର ସୌଭାଗ୍ୟ ଯେ ସେ ଆଜି ଆମ ପାଖରେ ଆସି ଆମର ଧର୍ମଗୁରୁ, ଆମର ପାରିଶ ପ୍ରିଷ୍ଟଙ୍କ ସହିତ ମିଳିମିଶି, ପାରିଶମାନଙ୍କ ସହିତ ଏକାଠି ହୋଇ ସେ ଯେଉଁ ପ୍ରକାର ଭାବରେ ସେ ଆଜି ସେ ବିଷୟରେ ବୁଝେଇଲେ, ତାଙ୍କ ଟିମ୍କୁ ଧରି ଆମମାନଙ୍କୁ ପ୍ରତ୍ୟେକ ଗୋଟେ ଗୋଟେ ଗ୍ରୁପ୍ କରିକି ଯେଉଁ ପ୍ରକାର ଭାବରେ ସେ ଜ୍ଞାନ ବୁଦ୍ଧିର ସହିତ ଆମମାନଙ୍କ ସହିତ ଉତ୍ତମ ପରିଚାଳନା କରିଲେ, ତାହାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସଙ୍ଗେ ସଙ୍ଗେ ଆମେ ବିଶପ ବାପାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସିଏ ଆମକୁ ଏତେ ସୁନ୍ଦର ପ୍ରୋଗ୍ରାମଟି କରିବା ନିମନ୍ତେ ଆମମାନଙ୍କୁ ପ୍ରଥମ କରି ଭଞ୍ଜନଗର ପାରିଶକୁ ସିଏ ଫାଦର ମାର୍ଟିନକୁ ପଠାଇଥିଲେ। ଫାଦର ମାର୍ଟିନଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ପରିଚାଳନା ହେଇଥିଲା। ତା ସହିତ ଏଇ ଏସ୍ ଏସ୍ ସି ପ୍ରୋଗ୍ରାମ ମାଧ୍ୟମରେ ଆମର ଯୁବପିଢ଼ିମାନେ ଆଜିକାଲି ଯେଉଁ ପ୍ରକାର ଭାବରେ ଧର୍ମ କାର୍ଯ୍ୟରୁ ଦୂରେଇ ଯାଉଛନ୍ତି, ସେଇଟା ବହୁତ ସାହାଯ୍ୟ କରିବ। କାହିଁକି ନା ଯୁବପିଢ଼ିମାନେ ଆଜିକା ସମୟରେ ପ୍ରାର୍ଥନା ହେଉ କିମ୍ବା କୌଣସି ମଧ୍ୟ ଧାର୍ମିକ କାର୍ଯ୍ୟକ୍ରମ ଠାରୁ ବହୁତ ଦୂରେଇ ରହୁଛନ୍ତି। ସେମାନଙ୍କର ମନୋଭାବ ଅଲଗା ପ୍ରକାର ଥାଏ। ଆଜିକାଲି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ଏଇ ଟେକ୍ନୋଲୋଜି ଦୁନିଆରେ ଯେଉଁ ପ୍ରକାର ଭାବରେ ଦୂରେଇ ରହିଯାଇଛନ୍ତି ସେଇ ପ୍ରଭୁଙ୍କ ଠାରୁ, ସେଇ ସବୁ କିଛି ତାଙ୍କେ ଜ୍ଞାନ ପାଇପାରିବେ। ଆଉ ଏଇଟା ବହୁତ ସାହାଯ୍ୟ ହେଇପାରିବ, ଯେଉଁଟାକି ଆମ ଆଗାମୀ ପିଢ଼ିକୁ ଏବଂ ଆମ ଯେଉଁମାନେ ଏ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛନ୍ତି, ସେମାନଙ୍କ ସହିତ ମିଳିମିଶି ରହି କାର୍ଯ୍ୟ କରିବାକୁ ଏଇ ଏସ୍ ଏସ୍ ସି ପ୍ରୋଗ୍ରାମଟା ବହୁତ ସାହାଯ୍ୟ କରିବ। ଏଥି ନିମନ୍ତେ ମୁଁ ଏଇ ପ୍ରୋଗ୍ରାମ ଯେପରି ଆଗକୁ ଭଲ ଭାବରେ ବଢ଼ିପାରିବ, ଏଥିମଧ୍ୟ ମୁଁ ଆମର ବିଶପ ବାପା ଶରତ ଚନ୍ଦ୍ର ନାୟକଙ୍କୁ ଏବଂ ଡାଇରେକ୍ଟର ଫାଦର ମାର୍ଟିନଙ୍କୁ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରିବି। ମୁଁ ଚିତ୍ତରଞ୍ଜନ ବେହେରା, ଭଞ୍ଜନଗର ପାରିଶନର ଏବଂ କମିଟିର ଆଡ଼ଭାଇଜର, କାଉନସିଲ୍ କମିଟିର ଏବଂ ଏଇ ଗାଁର ନିବାସୀ। ଆଜି ଆମର ଯେଉଁ ଉତ୍ସାହିତ କାର୍ଯ୍ୟକ୍ରମ, ଯାହାକି ଏସ୍ ସି ସି, କ୍ଷୁଦ୍ର ଖ୍ରୀଷ୍ଟିଆନ ମଣ୍ଡଳୀ। ଯାହା ପ୍ରଚାର ମାଧ୍ୟମରେ ଆମେ ଶୁଣୁଥିଲୁ, କିନ୍ତୁ ଆମର ବିଶପ ବାପା ଶରତ ଚନ୍ଦ୍ର ନାୟକଙ୍କ ଜରିଆରେ କାର୍ଯ୍ୟକାରୀ କରିବା ପାଇଁ ସେ ଗୋଟିଏ ଟିମ୍ ତିଆରି କରିଛନ୍ତି, ଯେଉଁ ଟିମ୍ରେ କି ଆମର ଫାଦର ମାର୍ଟିନ ଚିନ୍ତାମଣି ପରିଚାଳନା କରୁଛନ୍ତି। ତାଙ୍କ ସହିତ ସେ ଗୋଟିଏ ଗ୍ରୁପ୍ ଅଛନ୍ତି, ଛଅ ଜଣ ଭାଇ, ଜଣେ କ୍ୟାମେରାମ୍ୟାନ୍। ଏହିପରି ଭାବରେ ଆଜି ଆମମାନଙ୍କୁ ଉତ୍ସାହିତ କରି ବିଭିନ୍ନ ପ୍ରାର୍ଥନା ମାଧ୍ୟମରେ ଏବଂ ସଙ୍ଗୀତ ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ କଲେ, ତାହା ଆମମାନଙ୍କର ଅତି ମର୍ମସ୍ପର୍ଶୀ ହୋଇପାରିଛି। ଏହି ଏସ୍ସିସିର ପ୍ରାର୍ଥନା ଆମମାନେ ଯେପରି ପ୍ରତ୍ୟେକ ଗୃହରେ ପହଞ୍ଚାଇ ପାରିବୁ, ଭଗ୍ନ ଗୃହକୁ ଗଢ଼ିପାରିବୁ ଏବଂ ଅବାଟରେ ଯିବା ବ୍ୟକ୍ତିଙ୍କୁ ଆମେ ବାଟକୁ ଆଣିପାରିବୁ, ଏହିପରି ଭାବରେ ଆଜିର ଶିକ୍ଷା ଆମେ ପାଇଛୁ। ଗ୍ରୁପ୍ ମାଧ୍ୟମ ମଧ୍ୟ ସେ କରିଦେଇଅଛନ୍ତି। ଏଣୁକରି ପୁନର୍ବାର ମୁଁ ଆମର ଡାଇରେକ୍ଟର ମାର୍ଟିନ ଚିନ୍ତାମଣିକୁ ଧନ୍ୟବାଦ ଅର୍ପଣ କରୁଅଛି। ଏତେ ସୁନ୍ଦର ମହତ୍ କାମ ଫାଦର ଜରିଆରେ ଯେଉଁ ହେଉଛି, ତାହା କେବଳ ଆମର ବ୍ରହ୍ମପୁର ଡାଇସେସ୍ର ବିଶପ ବାପା ଶରତ ଚନ୍ଦ୍ର ନାୟକ ସେ ପୁନରୁଦ୍ଧାର କରିଛନ୍ତି ଆର୍ଯ୍ୟ ମଣ୍ଡଳୀର ଭଗ୍ନକୁ ଯୋଡ଼ିବା ପାଇଁ। ଆଉ ସେ ଯୋଡ଼ି ପାରିଛନ୍ତି ମଧ୍ୟ। ପ୍ରତ୍ୟେକ ପାରିସର, ପ୍ରତ୍ୟେକ ଧର୍ମମଣ୍ଡଳୀର, ଆମର ବ୍ରହ୍ମପୁର ଡାଇସେସ୍ର ପ୍ରତ୍ୟେକ ଜାଗାକୁ ପହଞ୍ଚାଇବା ପାଇଁ ସେ ମାର୍ଟିନ ଫାଦରଙ୍କୁ ପଠାଉଛନ୍ତି। ସେ ଯାଇ ମଧ୍ୟ ତାଙ୍କ ଗ୍ରୁପ୍ ନେଇ ବିଭିନ୍ନ ପ୍ରକାର ଭାବରେ ସଂଗଠନ କରି ସମସ୍ତଙ୍କୁ ଆଧ୍ୟାତ୍ମିକ ଚେତନା ଦେଇ ଏହି ବିଷୟ ପ୍ରଚାର କରିଥିବାରୁ ମୁଁ ଉତ୍ତରୋତ୍ତର ଭାବରେ ବିଶପବାପାଙ୍କୁ ଧନ୍ୟବାଦ ଦିଏ ଓ ଆମର ଡାଇରେକ୍ଟର ଫାଦର ଚିନ୍ତାମଣିକୁ ଧନ୍ୟବାଦ ଦିଏ। ପୁଣି ତାଙ୍କର ସହଯୋଗୀ ସଙ୍ଗୀତଜ୍ଞ ଏବଂ ପ୍ରାର୍ଥନାରେ ସହଯୋଗ କରି ଆମମାନଙ୍କୁ ଟିମ୍ ବିଷୟ ଶିଖେଇଥିବାରୁ ସେଇ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। I am Sister Nilina from St. Anne's of Providence. I thank Most Reverend Dr. Sarat Chandra Naik, the Bishop of Berhampur. I thank you. And I also thank Father Martin for making this small community, small Christian community through which he have arranged and making us work with people and come together as a one family to spread the good news to the people. Thank you. ମୁଁ ତେରେସା ନାୟକ, ଭଞ୍ଜନଗର ବାସିନ୍ଦା। ମୁଁ ଆଜି ବହୁତ ଖୁସି କି ଫାଦର ମାର୍ଟିନ, ଆମର ବିଶପ ବାପା ଦ୍ୱାରା ଭଞ୍ଜନଗରରେ ଏସ୍ ଏସ୍ ଟି ଆସିଥିଲେ और ଆମେ ତାର ସହଯୋଗ କରିଲୁ। ଆଉ ଛୋଟ ପ୍ୟାରିସ୍ ହେଲେ ହେଲେ ଆମେ ଏକମାତ୍ର ହେଇକି ତାଙ୍କର ସବୁ ଭାଷଣ, ତାଙ୍କର ସବୁ କଥାବାର୍ତ୍ତା, ତାଙ୍କର ସବୁ କିଛି ପ୍ରଚାର କରିଲୁ। ଆମେ ତାରେ ଟିକେ ଶିକ୍ଷା ପାଇଲୁ କି ଆମେ ପରିବାରକୁ ଯାଇକି ପ୍ରାର୍ଥନା କରିବା, ଛୋଟ ଛୋଟ ପିଲାଙ୍କୁ ପ୍ରାର୍ଥନା ବୁଝାଇବା, ଆଉ ପରିବାରରେ ଏକଜୁଟ ହେଇକି ପ୍ରାର୍ଥନା କରିବା, ଭାଇ ଭଉଣୀମାନଙ୍କୁ କେମିତି କେଉଁଠି ଦରକାର ଅସୁବିଧାରେ ଆମେ ସାହାଯ୍ୟ କରିବା। ଆଉ ଫାଦର ଆମର ବିଶପ ଶରତ ଚନ୍ଦ୍ର ନାୟକକୁ ଆମେ ଧନ୍ୟବାଦ ଦେଉଛୁ, ଯେମିତି ଆମର ଫାଦର ଚିନ୍ତାମଣିକୁ ପଠେଇଛନ୍ତି ଆମକୁ ଶିକ୍ଷା ଦେବା ପାଇଁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ମୁଁ କହିକି ରଖୁଛି। ମୋ ନାଁ ଲିପ୍ସା। ମୁଁ ଭଞ୍ଜନଗରର ଜଣେ ୟୁଥ୍। ମୁଁ ପ୍ରତ୍ୟେକ ୟୁଥ୍ମାନଙ୍କୁ ଆହ୍ୱାନ କରୁଛି ଯେ ଆମେ ମୋବାଇଲ ଛାଡ଼ିକି ବାଇବେଲ ପଢ଼ିବା। ଭଞ୍ଜନଗର, ଭଞ୍ଜନଗର ପାରିସର ଜଣେ ବିଶ୍ୱାସୀ। ଆମର ଆଜି ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ଗୋଟେ ପ୍ରୋଗ୍ରାମ୍ ଆୟୋଜିତ ହେଇଥିଲା। ଏହି ପ୍ରୋଗ୍ରାମରେ ଆମ ପାରିସର ମୁଖ୍ୟ ଯାଜକ ପ୍ରଦୀପ ଚନ୍ଦ୍ର ନାୟକ ଥିଲେ। ଆଉ ବିଶେଷ କରି ଏହି ପ୍ରୋଗ୍ରାମଟି ପରିଚାଳିତ ହେଉଥିଲା ଫାଦର ମାର୍ଟିନଙ୍କ ଦ୍ୱାରା ଏବଂ ତାଙ୍କର ଗୋଟେ ଟିମ୍ ଦ୍ୱାରା। ଏହି ପ୍ରୋଗ୍ରାମ ଦ୍ୱାରା ସେ ଆମମାନଙ୍କୁ ଶିଖାଇଲେ, ଶିଖେଇଲେ, ଆମେ କିଛି ସନ୍ଦେଶ ପାଇଲୁ ଯେ ସେ ଗୋଟେ ଟିଭି ଶୋ ମାଧ୍ୟମରେ ଆମକୁ ଦେଖାଇଲେ ପ୍ରଥମରେ ଯେ ପ୍ରାର୍ଥନା ମାଧ୍ୟମରେ, ବାଇବେଲର ବାକ୍ୟ ମାଧ୍ୟମରେ ଆମେ ଗରିବମାନଙ୍କୁ କେମିତି ସାହାଯ୍ୟ କରିବା, ସୁସମାଜର ବାକ୍ୟ ଦ୍ୱାରା ଅନ୍ୟମାନଙ୍କୁ କେମିତି ସାହାଯ୍ୟ କରିବା, ବୃଦ୍ଧ ବ୍ୟକ୍ତିମାନଙ୍କୁ କେମିତି ସହଯୋଗ କରିବା, ଛୋଟ ପିଲାଙ୍କୁ ଆମେ କେମିତି ସାହାଯ୍ୟ କରିବା, ଏମିତି ଗୋଟେ ଟିଭି ଶୋ ମାଧ୍ୟମରେ ଏଗୁଡ଼ାକ ଆମକୁ ଦେଖେଇକିରି ସେ ଗୋଟେ ଆମକୁ ସନ୍ଦେଶ ଦେଲେ। ପୁଣି ବାକ୍ୟକୁ ନେଇକିରି ଆମେ ପ୍ରତି ଘରକୁ ଯାଇକି ପ୍ରାର୍ଥନାର ଗୋଟେ ପ୍ରାର୍ଥନା କାର୍ଯ୍ୟକ୍ରମ କରିକି ଆମେ ପରିବାର ବ୍ୟକ୍ତିମାନଙ୍କୁ, ଯେଉଁମାନେ ବିଶ୍ୱାସରେ ଟିକେ ଦୁର୍ବଳ କି ଅସୁସ୍ଥ ଥିବେ, ସେ ବ୍ୟକ୍ତିମାନଙ୍କୁ ଆମେ ସାହାଯ୍ୟ କରିପାରିବା। ବାକ୍ୟ ହିସାବରେ ହେଉ କିମ୍ବା ଆର୍ଥିକ ଦାନ ହେଉ, ଏଗୁଡ଼ାକର ସନ୍ଦେଶ ଆମେ ପାଇପାରିବା। ତେଣୁକରି ମୁଁ ଆଜି ଆମ ବ୍ରହ୍ମପୁର ଡାଇସିସ୍ର ବିଶପଙ୍କ ଦ୍ୱାରା ପରିଚାଳିତ ଆଉ ଏବଂ ଆମର ଯେଉଁ ଫାଦର ଆସିଛନ୍ତି ମାର୍ଟିନ, ତାଙ୍କ ଦ୍ୱାରା ପରିଚାଳିତ ତାଙ୍କ ଟିମ୍କୁ ଏବଂ ଫାଦରଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଏ। ମୁଁ ରେଣୁବାଳା, ରିଟାୟାର୍ଡ ଟିଚର, ଭଞ୍ଜନଗର ପାରିଶର। ମୁଁ ବିଶପ ବାପାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, କାରଣ ତାଙ୍କର ଯେଉଁ ଏ ଯୋଜନା ଚାଲିଛି, ତାହା ଯେ ଅନେକ ଲୋକଙ୍କୁ ପ୍ରଭାବିତ କରିବ। ଏବଂ ଚିନ୍ତାମଣି ଫାଦରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, କାରଣ ସେ ଶତ ଚେଷ୍ଟା କରି ନିଜ ଧରି ଆସି ଏଠି ଆମ ସମସ୍ତଙ୍କୁ ବାଇବଲର ପାଠ ପଢ଼ା ଉତ୍ସାହିତ ସହିତ ପାଳନ ଏପରି କାର୍ଯ୍ୟକ୍ରମ ଶିକ୍ଷା ଦେଲେ। ପ୍ରାର୍ଥନା କିପରି କରିବ ଆଉ ଗୋଷ୍ଠୀମୟ ଜୀବନଯାପନ କିପରି କରିବ, ଅନ୍ୟକୁ ସାହାଯ୍ୟ କିପରି କରିବ, ପ୍ରତ୍ୟେକ ଘରେ ଯେପରି ବାଇବଲର ବାକ୍ୟ ଆମେ ପ୍ରଚାର କରିପାରିବୁ, ସେଠି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ, ଏଇ ବିଷୟ ଶିକ୍ଷା ଦେଇଛନ୍ତି। ସେଥି ଆମେ ଏ ଯେଉଁ ଏସ୍ ସି କମିଟି ତରଫରୁ ଆମେ ଏସବୁ ଶିକ୍ଷା ପାଇଥିବାରୁ ତାଙ୍କ ଦଳକୁ, ଖାଦ୍ୟ ଚିନ୍ତାମଣିକୁ, ଶେଷରେ ବିଶପ ବାପାଙ୍କୁ ଏବଂ ଆମେ ଶେଷରେ ଆମର ଭଞ୍ଜନ ପାରିକୃଷ୍ଣଙ୍କୁ ମୋ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୋର ନାମ କୁନି ନାୟକ, ଭଞ୍ଜନଗର ପାରିଶର ଝିଅ ମୁଁ। ଆଜିଠାରୁ ଆମର ଏସ୍ ଏସ୍ ଗ୍ରୁପ୍ ଆରମ୍ଭ ହେଲା। ଆଉ ବିଶେଷ କରି ଆମ ବିଶପ ବାପାଙ୍କୁ ମୁଁ ବହୁତ ଭାବରେ ଧନ୍ୟବାଦ ଦେଉଛି, ଯେହେତୁ ଚିନ୍ତାମଣି ଫାଦରଙ୍କ ଜରିଆରେ ତାଙ୍କ ଟିମ୍କୁ ଧରିକି ଆସିକି ଆମକୁ ଯୀଶୁଙ୍କର ବାକ୍ୟ କିଛି ପ୍ରଚାର କଲେ। ସେଥିଯୋଗୁଁ ଆମେ କିଛି ଜାଣିପାରିଲୁ ଓ ଆମ ପରିବାର ଭିତରେ, ଆମ ପିଲାଙ୍କୁ, ଆମ ସମାଜରେ, ଆମ ସାହିରେ ସମସ୍ତଙ୍କୁ ଆମେ ଈଶ୍ୱରଙ୍କର ବାକ୍ୟ ବିଷୟରେ ଆମେ କିଛି ବୁଝାଇ ପାରିବୁ ସେମାନଙ୍କୁ। ଆଉ ଆମେ ଜାଣିପାରିଲୁ ଈଶ୍ୱରଙ୍କର ବାକ୍ୟ। ଏଥିଦ୍ୱାରା ଆମେ ଖୁସି ଅଛୁ ଆଉ ଗର୍ବିତ ଅଛୁ। ଆଉ ସେଥିପାଇଁ ମୁଁ ଆଜି ଏଇ ଗ୍ରୁପରେ ସମସ୍ତେ ଆସିକି ଆମକୁ ଶିକ୍ଷାଦାନ କରିଥିବାରୁ ଆମେ ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ ତରଫରୁ ଧନ୍ୟବାଦ ଦେଉଛି। ଜୟ ଯୀଶୁ। ମୋ ନାମ ହେଉଛି ଅରୁଣ କୁମାର ନାୟକ, ଆଲିମଡ଼ା ଧର୍ମାଞ୍ଚଳର ଟୁରିଂ କାଟିକିଷ୍ଟ, ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ଜଣେ ସଦସ୍ୟ। ବହୁତ ଖୁସି ଲାଗିଲା, ଆଜି ଏକ ନୂଆ ଧର୍ମାଞ୍ଚଳକୁ ଆସିଲୁ, ଯାହାକି ଆମର ଭଞ୍ଜନଗର ପାରିଶ। ସେଠାରେ ଆମର ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ସପ୍ତ ପଦ୍ଧତି ଉପରେ ଫାଦର ମାର୍ଟିନ ଶିକ୍ଷା ଦେଲେ। ବହୁତ ଭଲ ଥିଲା ସେ ଶିକ୍ଷା। ବହୁ ସଂଖ୍ୟାରେ ମଧ୍ୟ ଲୋକମାନେ ଥିଲେ ଏବଂ ଅତି ସୁନ୍ଦର ଭାବରେ ବାଇବେଲ ଶୋଭାଯାତ୍ରା ମଧ୍ୟ ହେଲା। ତାହା ଅତି ହୃଦୟସ୍ପର୍ଶୀ ଥିଲା। ଧନ୍ୟବାଦ ଦେବି ଭଞ୍ଜନଗର ଧର୍ମାଞ୍ଚଳର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଅତି କମ୍ ସମୟରେ ଏତେ ମହାନ ଆୟୋଜନ କଲେ ଏବଂ ଅତି ସୁନ୍ଦର ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସହଯୋଗ କଲେ ଏବଂ ବାକ୍ୟ ମଧ୍ୟ ଶ୍ରବଣ କଲେ। ଧନ୍ୟବାଦ ଦେବି ଆମର ଖାଦ୍ୟ ପ୍ରସ୍ତୁତ କରିଥିବା ଭାଇ ଭଉଣୀମାନେ। ସେମାନେ ମଧ୍ୟ ଅତି ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରି ଆମ ସମସ୍ତଙ୍କୁ ପରିଚର୍ଚ୍ଚା କଲେ। ଧନ୍ୟବାଦ। ମୁଁ ମୁକୁନ୍ଦ ଠାଣସିଂ, କଟାମ ପାରିଶ, ଗ୍ରାମ କଟାମା। ଆଜି ଭଞ୍ଜନଗର ଧର୍ମାଞ୍ଚଳରେ ଆନୁଷ୍ଠାନିକ ଭାବରେ ଆମର ଏସ୍ ଏସ୍ ସି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା ଅତି ସୁନ୍ଦର ଭାବରେ। ଏ ତାଲିମ ଶିବିରରେ ପ୍ରାୟ ଆମର ଧର୍ମାଞ୍ଚଳର ବା ଭଞ୍ଜନଗର ଧର୍ମାଞ୍ଚଳର ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ଆଉ ଏଇ ଏସ୍ଏସ୍ସିର ମୂଳ ଉଦ୍ଦେଶ୍ୟ ଯେଉଁଟାକି ଆମର ଏକତ୍ର ଶିକ୍ଷା, ଏକତ୍ର ସହଭାଗିତା, ଏକତ୍ର ରୋଟି ଭାଙ୍ଗିବା ଏବଂ ଏକତ୍ର ପ୍ରାର୍ଥନା କରିବା, ଏହି ଚାରୋଟି ମାଧ୍ୟମରେ ଆମର ଏ ଧର୍ମାଞ୍ଚଳର ପ୍ରାୟ ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଉତ୍ତମ ଭାବରେ ସେମାନେ ପ୍ରାର୍ଥନା କରିଥିଲେ। ଏହା ମୋତେ ବହୁତ ଭଲ ଲାଗିଥିଲା। ଧନ୍ୟବାଦ। ଆଜି ଆନୁଷ୍ଠାନିକ ଭାବରେ ଭଞ୍ଜନଗର ଧର୍ମାଞ୍ଚଳରେ ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ଶୁଭାରମ୍ଭ ହୋଇଯାଇଛି। ଅତି ଖୁସିର ବିଷୟ, ଭଞ୍ଜନଗର ଧର୍ମାଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି। ଆଜିର ମୂଳ ପ୍ରସଙ୍ଗ ଥିଲା ଗରିବ ନିଷ୍ପେଷିତ ଲୋକମାନଙ୍କ ନିକଟକୁ ଯାଇ ତାଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ତାଙ୍କୁ ସାହାଯ୍ୟ କରିବା। ଏହା ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ। ଧନ୍ୟବାଦ। ମୋ ନାଁ ରମେଶ ମଣ୍ଡଲ। ମୋର ପାରିଶ ବଡ଼ପଦା, ଗ୍ରାମ ନୂଆଗଡ଼। ଆଉ ଆଜି ଭଞ୍ଜନଗର ପାରିଶରେ ଏସ୍ ସି ସି ପ୍ରୋଗ୍ରାମ୍ ଅନୁଷ୍ଠିତ ହେଲା। ସେଥିରୁ ମୋତେ ବହୁତ ଭଲ ଲାଗେ ଯେଉଁଟାକି ସହଭାଗିତା। ସେ ଏସ୍ ସି ସି ପ୍ରୋଗ୍ରାମ୍ ଦ୍ୱାରା ସହଭାଗିତା ଅନୁଭବ ହୁଏ ଆଉ ଜଣକୁ ଯିଏ ଅସହାୟ, ସେମାନଙ୍କୁ ସାହାଯ୍ୟ କରିବା। ଆଉ ଏସ୍ ସି ସି ଦ୍ୱାରା ଆମେ ସମସ୍ତେ ଏକାଗ୍ର ହୋଇପାରିବା। ଏଇଟା ମୋତେ ଭଲ ଲାଗେ। ଧନ୍ୟବାଦ।